ହ୍ୟାଲୋ ଗାଇସ୍, ଆସ ଦେଖିବା କେଉଁଝରର କଖାରୁ ବଡ଼ି। ଆମର ଘର ଚାଷ ବିରି, ଆମ ଘର ଚାଷର ଆମ ବସ୍ତା ବସ୍ତା ବିରି ହୁଏ। ଆମେ ସେଠାରୁ 5 କିଲୋ ମାପିକି ଆଣିଲୁ। ମାପିକି 5 କିଲୋ ବିରି ଆଣିଲୁ, ପେସା ପକେଇକି ତାକୁ ଭାଙ୍ଗିଲୁ, ଚାଲୁଣି ଆଣିକି ଚଲେଇଲୁ। ତାପରେ ଗୋଟା କଖାରୁ ଆଣିଲୁ। କଖାରୁଟା ଆଣିକି ଫାଳ କଲୁ। ଫାଳ କରିକି ତାକୁ ଭଲ ଭାବରେ ଧୋଇଲୁ। ତା ମଞ୍ଜି ଭିତରୁ ସବୁ ବାହାର କଲୁ। ବାହାର କରିକି ଗୋଟେ କୋରଣୀ ଆଣିଲୁ। କୋରଣୀ ଆଣିକି ତାକୁ କୋରିଲୁ। ଗୋଟେ ସଫା କପଡ଼ା ଆଣିକି ସେ କୋରା କଖାରୁକୁ ସେ କପଡ଼ାରେ ରଖି ଚିପୁଡ଼ିଲୁ। ଚିପୁଡ଼ିକିନା ତାକୁ ପୁଣି 5 ଘଣ୍ଟା ସେ ବିରି ତ ଭେଦା ହେଇଥିଲା। ସେ ଭେଦା ବିରିକୁ 5 ଘଣ୍ଟା ଗଲା ଯେମିତି ତାକୁ ଛାଙ୍କିକି ଗୋଟେ ଅଖା ପକେଇକି ଘଷିଲୁ। ସେ ଅଖାରେ ଘଷି ଘଷି ତାକୁ ଚୋପା ବାହାର କଲୁ। ଆଉ ଚୋପା ବାହାରିବା ପର୍ଯ୍ୟନ୍ତ ତାକୁ ପୁଣି ଗୋଟେ ପାଣି ମାଣ୍ଡିଆରେ ରଖିଲୁ। ରଖିକି ଧୁଆଗଲା ଭଲ ଭାବରେ। ଚୋପାକୁ ବାହାର କରାଗଲା। ଚୋପା ବାହାରି ସାଇଲା। ପୁଣି ଆଉ ପାଣି ପକେଇକି ଭଲ ପାଣିରେ ଧୋଇଲୁ। ଧୋଇକି ବାଲିଗଡ଼ା କରିକି ତାକୁ ଛାଙ୍କି ଦେଇକି ପେସେଇକି ଆଣିଲୁ। ପେସେଇକି ଆଣିକି ଗୋଟେ ଜାଗାରେ ଆମେ 4-5 ଜଣ ହେଇକି ଫେଣେଇଲୁ। ସେ ଖଇଁଚିରେ ଯଦି ତେଲ ନ ମାରିବ ତମେ ମାନେ, ସେ ଖଇଁଚିରୁ ବଡ଼ି ଉଠିବନି। ବହୁତ ଦିନ ଯିବ। ଏମିତି ତେଲ ଟିକେ ଘଷିଦେଲେ ଖଇଁଚିରେ ବଡ଼ି ଶୀଘ୍ର ଉଠି ପଡ଼ିବ। ପୁଣି ଉଠିଲେ ବଡ଼ି ଆଉ ଫେରେ କରିବ ନା କେମିତି? ତେଲ ମରା ସଇଲା। ସେ ବିରିରୁ ଫେଣ ଉଠିଲା। ଗୋଟିଏ ଗୋଟିଏ କରିକି ବଡ଼ି ଆଣିକି ଖଇଁଚିରେ ଦିଆଗଲା। ତାକୁ ନେଇକି ଖରା ଯେଉଁଠି ଭଲ ଖରା ପଡ଼ିଛି ସେଇଠି ବଡ଼ି ଖଇଁଚିକି ସବୁ ଶୁଖାଗଲା। ବଡ଼ି ଝଡ଼ିଲା। ବଡ଼ି ଓଲଟିଆ ପଟ ଫେରେ ଶୁଖାଗଲା। ସେ ବଡ଼ି ଯେମିତି ଶୁଖିଲା 2-3 ଦିନ ପରେ ଗୋଟେ ଟିଣା ହଉ, ଡବା ହଉ, ବାଲ୍ଟି ହଉ, ଯେଉଁଥିରେ ବଡ଼ି ତମେ ରଖିବ, ଆଉ ତାର ବର୍ଷ ସାରା ସେ ବଡ଼ି ଖାଇବ। ଆଉ ଏ ବଡ଼ି ଟେଷ୍ଟ ତମେ ଆଉ କୁଆଡ଼ୁ ପାଇବ?